କଣ ଧରା ପଡୁଛି, କେତେ ଧରା ପଡୁଛି, କୋଉଠୁ ଧରା ପଡୁଛି? ମୁଁ ସ୍ନେହଲତା ନାୟକ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ରାଉରକେଲା। ତ ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ, ଆମର ସୁପରେନ୍ସେକ୍ ଆଶାପାଲ୍ଲୀଙ୍କ ଆଦେଶ ଅନୁସାରେ ଆମେ ରେଗୁଲାର ଡ୍ୟୁଟି କରୁଛୁ। ତ ଆଜି ସେମିତି ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ କି ସେକ୍ଟର 15ରେ, ଯେଉଁଟାକି ଜଗନ୍ନାଥପାଲି ଏରିଆରେ, ଜଣେ ଆଣିକି ଯେଉଁଟାକି ଝାଡ଼ଖଣ୍ଡରୁ ମଦ ଆଣିକି ସେଠି ସବୁ ଗଛିତ ରଖିକି ଆମର ଓଡ଼ିଶାର ଯେଉଁଟାକି ଲେବୁଲ କ୍ୟାପ୍ ଇଏଲ ଡୁପ୍ଲିକେଟ ସବୁ ଲଗେଇକି ସେ ବଟଲିଂ କରିକି ଯେ ସବୁ ଡିମାଣ୍ଡ କରୁଛନ୍ତି କି ତାଙ୍କୁ ସବୁ ସପ୍ଲାଏ କରୁଛି। କେତେ କମ୍ ଭାବ ଏଇଟା ଆମର ପାଖାପାଖି 38 ଲିଟର ଉର୍ଦ୍ଧ ହେଇଯିବ। କେତେ କଷ୍ଟ ହେଇଯିବ? 70,000 ଅଧିକ ହବ। ସେଥିରେ ଗୋଟେ ବାଇକ୍ ବି ସିଝେଇଛି ଏବଂ ଡୁପ୍ଲିକେଟ ଇଏଲ ଲେବୁଲ କ୍ୟାପ୍ ସବୁ ସିଝେଇଛି। ଆମେ ତ ସବୁବେଳେ ବାରମ୍ବାର ସବୁ ରେଡ୍ କରିକି ବହୁତ ପରିମାଣରେ ଆଗରୁ ବି ବହୁତ ଡୁପ୍ଲିକେଟ ମଦ ବି ସିଝେଇଛି, ଗାଡ଼ି ଫୋର୍ ହ୍ୱିଲର୍ ବି ସିଜ୍ କରିଛୁ, ତାକୁ ଆକୁଷ୍ଟ ବି ଆରେଷ୍ଟ କରିକି କୋର୍ଟ ଫରାର କରିଛୁ। ଏଇଟା ଆମର ଚାଲୁ ରହିଛି, ଏବେ ବି ଚାଲୁ ରଖିଛୁ। 16 ନମ୍ବର ସେକ୍ଟର 16 ସାର, କାଲି ଫାର୍ଷ୍ଟ ଟାଇମ୍ କରିଥିଲି। ସାର୍ ମୁଁ ହିଁ ଏକଲା ଥିଲି, ସିଏ ମୋର ସେ ପରିବା ବିଜନେସ ପାର୍ଟନର ସାର୍, ସେ ପରିବା ମିଶିକି ଆମେ ଧନ୍ଦା କରୁଥିଲୁ। ଏଇଟା କାଲି ପ୍ରଥମ ଥର କରୁଛି। ଏତିକି ଜିନିଷ ନଥିଲା ସାର, ବିକୁନୁ କାହାକୁ, ଏମିତି ଯାହାର ବାହାଘର ଫାହାଘର ଆସିଲେ ସେ କୋର୍ଟରେ ତାଙ୍କୁ ହିଁ ଖାଲି ଦିଏ। ବାହାଘରରେ କାଲି ସେଇ କାଲି ଗୋଟେ ବାହାଘର ଥିଲା, ଦିଟା ହିଁ ଅର୍ଡର ମାଗିଥିଲା, 100 ପିସ୍ ଖାଲି ଦେଇଥିଲେ ସାର କାଲି। ହଁ ସାର, ଆଗରୁ ମୁଁ ପରିବା ଦୋକାନରେ କାମ କରୁଛି, ପରିବା ଦୋକାନ ଆମର ଅଛି, ସେଇଠି କରୁଛି, କାଲି ପ୍ରଥମ ଥର ଇଏ କରୁଥିଲି। ମୁଲାକାତ ହୋତା ଥା।